ପ୍ରାଚୀନ ରୀତିନୀତିର ଅନ୍ୟ ଏକ ପୂଜା ମା ବୁଧେଇଙ୍କ ଓଷା, ଆଉ ଏହା ବିଷୟରେ ଅଧିକ ତଥ୍ୟ ଚାଲନ୍ତୁ ଶୁଣିବା ବର୍ଷା ଦିଦିଙ୍କ ପାଖରୁ। ସବୁ ମହିଳାମାନେ ପ୍ରତି ବୁଧବାର ଦିନ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି। ସମସ୍ତେ ନିଜ ଘରୁ ହଳଦୀ ମେଥି ବାଟି କରି ଆଣିଥାନ୍ତି। ପୁରୁଣା ରୀତିନୀତି ଅନୁସାରେ ଶିଳ, ଶିଳୁପୁତା, ହୁଙ୍କାରେ ମା ବୁଧେଇଙ୍କର ତିନୋଟି ପ୍ରତିମା ସ୍ଥାପନ ହୁଏ। ହଳଦୀ ମେଥିକୁ ଥାପିଲା ପରେ ରୂପାର ଆଖି, ନାକ, ପାଟି ଏବଂ ମୁକୁଟ, ତା ସହିତ କଉଡ଼ି, ଗୁଆ, ସିନ୍ଦୁର, କଳାରେ ମାଙ୍କୁ ସୁସଜ୍ଜିତ କରାଯାଏ। ମାନସିକ ପୂରଣ କରିବା ପାଇଁ ସମସ୍ତେ ମାଙ୍କ ପାଖରେ ନଡ଼ିଆ ବସାଇଥାନ୍ତି। ବିଭିନ୍ନ ପ୍ରକାର ଫୁଲରେ ମାଙ୍କୁ ସ୍ୱାଗତ କରାଯାଏ। ତାପରେ ମାଙ୍କର ବନ୍ଦାପନା ବା ଆଳତି କରାଯାଏ। ଆଉ କ'ଣ ପ୍ରାଚୀନ ପୂଜା ଆପଣଙ୍କ ଏରିଆରେ ପାଳନ ହୁଏ, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଏମିତି ଓଡ଼ିଆ କଲଚର ରିଲେଟେଡ୍ ଭିଡ଼ିଓଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।